ସବୁ ପିଲା ଗୀତ ଶିଖିବା ପାଇଁ ଇଚ୍ଛୁକ? ଆଜି ଆମେ କୋଉ ଗୀତ ଶିଖିବା ତୁମେ ମାନେ ଜାଣିଛ କି? ମୁଁ କହୁଛି ଶୁଣ। ଆଜି ଆମେ ବିଲୁଆ ନନା ଗୀତ ଶିଖିବା। କି ଗୀତ ଶିଖିବା? ବିଲୁଆ ନନା ଗୀତ। ହଉ ତାହେଲେ ସମସ୍ତେ ଛିଡ଼ା ହେଇଯାଅ। ଗୀତ ଶିଖିବା ପାଇଁ ପୁରା ରେଡି ତ? ରେଡି। ଓକେ ତାହେଲେ ଗୀତ ଗାଇବା। ଆଜ୍ଞା ଦିଦି। ବିଲୁଆ ନନା ବିଲୁଆ ନନା ବିଲୁଆ ନନା ବିଲୁଆ ନନା ଘର ପଡ଼ିଗଲା ପଛକୁ ଅନା ଘର ପଡ଼ିଗଲା ପଛକୁ ଅନା ତୋ ଘରେ କିପରି ଲାଗିଲା ନିଆଁ ତୋ ଘରେ କିପରି ଲାଗିଲା ନିଆଁ ନିଆଁକୁ ଦେଖିଲେ ଲାଗେ ଛାନିଆ ନିଆଁକୁ ଦେଖିଲେ ଲାଗେ ଛାନିଆ ବିଲୁଆ ନନା ବିଲୁଆ ନନା ବିଲୁଆ ନନା ବିଲୁଆ ନନା ତୋ ନାଁରେ ଉଡ଼େ ଚତୁର ବାନା ତୋ ନାଁରେ ଉଡ଼େ ଚତୁର ବାନା ସଭିଏ କୁହନ୍ତି ବିଲୁଆ ନନା ସଭିଏ କୁହନ୍ତି ବିଲୁଆ ନନା ଭଲ ଲାଗିଲା ଗୀତଟା? ଆଜ୍ଞା ଦିଦି। କିଏ ବିଲୁଆ ନନା ଗୀତ ଗାଇପାରିବ? ଗାଇପାରିବ କିଏ? କେହି ବି ଗାଇପାରିବନି? ହଉ ତାହେଲେ ମୁଁ କାଲିକି ତୁମକୁ ଆଉ ଗୋଟେ କ୍ଲାସରେ ବିଲୁଆ ନନାର ଗୀତ ପଚାରିବି, ତୁମେ ମାନେ ଗାଇପାରିବ ତ କାଲି? ଆଜ୍ଞା ଦିଦି। ହଉ ତାହେଲେ ଠିକ ଅଛି। ହଉ ସମସ୍ତେ ଏବେ ବସି ପଡ଼। ପିଲାମାନେ ଆଜ୍ଞା ଦିଦି। ଆମେ ମାନେ ତ ଏବେ ବିଲୁଆ ନନା ଗୀତ ଶିଖିଲେ। ଆଜ୍ଞା ଦିଦି। ଏବେ ଆମେ ଗୀତ ମାଧ୍ୟମରେ ସପ୍ତାହକ 7 ବାରର ନାଁ ଶିଖିବା। ଆଜ୍ଞା ଦିଦି। ହଉ ତାହେଲେ ମୁଁ ଗୀତ ଗାଉଛି, ତୁମେ ମାନେ ମୋ ସହ ସାଙ୍ଗ ହେଇକି ଗାଇବ। ଆଜ୍ଞା ଦିଦି। ଛୁଟି ଦିନ ରବିବାର ଛୁଟି ଦିନ ରବିବାର ଛୁଟି ଦିନ ରବିବାର ଛୁଟି ଦିନ ରବିବାର ତାପରେ ସୋମ ଆସେ ତାପରେ ସୋମ ଆସେ ମଙ୍ଗଳ ବୁଧ ଗୁର ଶୁକ୍ର ମଙ୍ଗଳ ବୁଧ ଗୁର ଶୁକ୍ର ଶନିତା ସାଥେ ମିଶେ ଆସି ଶନିତା ସାଥେ ମିଶେ ଆସି ମଙ୍ଗଳ ବୁଧ ଗୁର ଶୁକ୍ର ମଙ୍ଗଳ ବୁଧ ଗୁର ଶୁକ୍ର ଶନିତା ସାଥେ ମିଶେ ଆସି ଶନିତା ସାଥେ ମିଶେ ଆସି 7 ବାରଟି କହିଦେଲି ଟି? ଆଜ୍ଞା ଦିଦି କହିଦେଲି ଟି। ମନେ ରଖିଲ ପିଲେ? ଆଜ୍ଞା ଦିଦି। ଭୁଲିବ ନାହିଁ କେବେ ହେଲେ? ଆଜ୍ଞା ଦିଦି। ସମସ୍ତେ ତାହେଲେ 7 ବାରର ନାଁ ମନେ ରଖିଲ? ଆଜ୍ଞା ଦିଦି। ମୁଁ ଜଣଙ୍କୁ ଡାକିବି, ସେ ମତେ 7 ବାରର ନାଁ କହିପାରିବ? ଆଜ୍ଞା ଦିଦି। ପ୍ରତ୍ୟୁଷ ଆସିଲ ଦେଖି ଏଠିକି। ପ୍ରତ୍ୟୁଷ କହିଲ ଦେଖି, ଛୁଟି ଦିନ କେଉଁ ବାର ପଡ଼ିଥାଏ? ରବିବାର। ଆରେ ବା ବଢିଆ ପିଲା। ତମେ ମାନେ କହିଲ ଦେଖି, ଛୁଟି ଦିନ କେଉଁ ବାର ପଡ଼ିଥାଏ? ରବିବାର। ସମସ୍ତେ ତାହେଲେ ଶୁଣ ପିଲା, ରବିବାର ପରେ କେଉଁ ବାର ଆସେ? ସୋମବାର। ସମସ୍ତଙ୍କ ପାଇଁ ଗୋଟେ ତାଳି ମାର। ଦେଖି ତମେ ଝିଅ ଏଠିକି ଆସିଲ, ଆସ। ତମ ନାଁଟା କଣ କହିଥିଲ ତି? ଜ୍ୟୋତ୍ସ୍ନା ରାଣୀ। ଜ୍ୟୋତ୍ସ୍ନା କହିଲ ଦେଖି, ସୋମବାର ପରେ କେଉଁ ବାର ଆସେ? ସୋମବାର ପରେ କେଉଁ ବାର ଆସେ? ମଙ୍ଗଳବାର। ଜ୍ୟୋତ୍ସ୍ନା ତାହେଲେ ଠିକ କହିଲେ। ଆଜ୍ଞା ଦିଦି। ଜ୍ୟୋତ୍ସ୍ନା ପାଇଁ ସମସ୍ତେ ଗୋଟେ ତାଳି ହେଇଯାଉ। ଆଜି ଆମେ କଣ ଶିଖିଲେ? ଆଜି ଆମେ ବିଲୁଆ ନନା ଗୀତ ଶିଖିଲେ ନା? ଆଜ୍ଞା ଦିଦି। ସପ୍ତାହକ 7 ବାରର ନାଁ ଶିଖିଲେ? ଆଜ୍ଞା ଦିଦି। ମୁଁ ଆର କ୍ଲାସକୁ ଆସିଲେ ତମମାନଙ୍କୁ ସପ୍ତାହକ 7 ବାରର ନାଁ ସମସ୍ତଙ୍କୁ ପଚାରିବି, ଆଉ ବିଲୁଆ ନନାର ଗୀତ ବି ପଚାରିବି। ଆଜ୍ଞା ଦିଦି। ସମସ୍ତେ ଶିଖିକି ଆସିବ ତ? ଆଜ୍ଞା ଦିଦି। ସମସ୍ତେ ସୁନା ପିଲା ହବ ତ? ଆଜ୍ଞା ଦିଦି। ସମସ୍ତେ ହେଲେ ଆମର ଭଲ ପିଲା। ସମସ୍ତଙ୍କ ପାଇଁ ଗୋଟେ ତାଳି ହେଇଯାଉ।